ମନ ଜିଣୁଛି ରାମସିଂହଙ୍କ ରେଡ଼ିଓ ଘର। ଘରେ ରହିଛି 1100ରୁ ଅଧିକ ରେଡ଼ିଓ। ଅନୁପ୍ରାଣିତ କରିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ସବୁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର ଚର୍ଚ୍ଚା। କିଏ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ନିଜ ଜୀବନରେ ବ୍ୟବହାର କରି ଆଗକୁ ବଢ଼ୁଛି, ତ ଆଉ କିଏ ସମାଜରେ ଏହାକୁ ବ୍ୟବହାର କରି ନିଜ ସଂସ୍ଥାକୁ ଆଗେଇ ଚାଲୁଛି। ସେପରି ପ୍ରଧାନମନ୍ତ୍ରୀଙ୍କ ଏହି ରେଡ଼ିଓ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଅନୁପ୍ରାଣିତ ହୋଇଛନ୍ତି ଉତ୍ତରପ୍ରଦେଶ ଆମରୋହାର ରାମ ସିଂ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରାମ ସିଂ ଜଣେ ରେଡ଼ିଓ ପ୍ରେମୀ। ସେ ପାଖାପାଖି 1100 ରେଡ଼ିଓ ସେଟ୍ ସଂଗ୍ରହ କରି ରଖିଛନ୍ତି। ତାଙ୍କ ପାଖରେ ସବୁ ଆକାରର ରେଡ଼ିଓ ମହଜୁଦ ରହିଛି। ସେ ଗର୍ବର ସହ ଦାବି କରିଛନ୍ତି ଯେ ତାଙ୍କର ସଂଗ୍ରହ ସାରା ବିଶ୍ୱରେ ଅତୁଳନୀୟ। ରେଡ଼ିଓ କଲେକ୍ସନ ହେ ଲଗଭଗ ଲଗଭଗ କ୍ୟା ଡିଫରେଣ୍ଟ ମଡେଲ 1100 ହେ ମେରେ ପାସ ରେଡ଼ିଓ जो कि वर्ल्ड रिकॉर्ड जो 625 का ये 2005 का और मेरे बराबर जो रेडियो का कलेक्शन पूरी इंडिया में क्या पूरे विश्व में नहीं है। से समग्र देश परिभ्रमण करथुवा बेले लोक माने सब जिंस किणथुवा बेले रेडियो को सब बेले अणदेखा करा जाउथुबा अनुभव करथिले। परे से प्रधानमंत्री नरेंद्र मोदी को मन की बात कार्यक्रम सुनिबा परे से ही संग्रह करबा पई आहुरी उत्साहित होइथिले। तेबे रेडियो संग्रह आगामी युवपीढ़ी को पई एक प्रदर्शनी भाबे कार्य करबो बोली से इच्छा प्रकाश करछन्ती। ତେବେ ରାମ ସିଂଙ୍କ ଏହି ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପରିଚିତ ହେବାରେ ଲାଗିଛି, କାରଣ ତାଙ୍କର ଏହି ସଂଗ୍ରହ ବର୍ତ୍ତମାନ ଗିନେସ୍ ୱାର୍ଲଡ ରେକର୍ଡରେ ସାମିଲ ହେବାକୁ ଯାଉଛି। ରାମ ସିଂଙ୍କ ପାଖରେ ଥିବା ସମସ୍ତ ରେଡ଼ିଓର ବିବରଣୀ ମାଗିଛି ସଂସ୍ଥା, ଯାହା 3 ମାସ ଭିତରେ ଉତ୍ତର ରଖିବାକୁ ସମୟ ଦେଇଛି। ସେ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ 2014 ମନ୍ କି ବାତ୍ ଶୁରୁ କିଏ ତବ ସେ ମେରା ରୁଝାନ ଇସ୍କି ପ୍ରତି ବଢ଼ା ଔର ତବ ସେ ମେ ରେଡ଼ିଓ ସଂଗ୍ରହ କରନେ ମେ ଲଗା ଔର ମେନେ ୟେ ମନ ବନାୟା कि मैं पूरे देश में जगह तक घूमा हूँ, संग्रहालय हर चीज़ का है, लेकिन कहीं भी जो है रेडियो संग्रहालय अपने देश में नहीं मिलता है देखने को। मैं दिल्ली, मेरठ, कानपुर, जहाँ भी मतलब किसी फ़ोन आ जाता है या दो चार रेडियो होते हैं, क्योंकि एक रेडियो ले जाने जाना नहीं पड़ता, वो इकट्ठे करते हैं, मेरे फोटो भेजते हैं, मैं उन्हें चूज करता हूँ और या तो उनसे मंगा लेता हूँ पैसे करके, या फिर मैं खुद जाता हूँ। ଗିନିଜ୍ ୱାର୍ଲଡ ରେକର୍ଡ ପରି ଏକ ପ୍ରତିଷ୍ଠିତ ସଂଗଠନର ଏ ସ୍ୱୀକୃତି ରାମ ସିଂଙ୍କ ଉତ୍ସାହର ସ୍ୱତନ୍ତ୍ରତା ଏବଂ ମହତ୍ତ୍ୱକୁ ଆଗକୁ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।